ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ଯେ ଭାଇ, ଏଠି କ'ଣ ଚାଲିଛି? କାହିଁ, କ'ଣ ପାଇଁ ଏ ଯେଉଁ କଲ୍ୟାଣ ମଣ୍ଡପ ସଭା କ'ଣ ପାଇଁ ଚାଲିଛି? କେଉଁ ଦିନ? ସୋମବାର ଦିନ। ଏଇ ଯେଉଁ ପଲ୍ଲୀରେ ପ୍ରଶାସନ, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଏ ସେଥିପାଇଁ ସଫାସଫି ହେଉଛି ଆଉ ପ୍ରୋଗ୍ରାମ ପାଇଁ। ଆଉ ଆପଣ ପଞ୍ଚାୟତରେ ଅଛନ୍ତି କେତେ ବର୍ଷ ହେବ ରହିଲେଣି? ପଞ୍ଚାୟତରେ କାମ କରୁଛନ୍ତି 4 ବର୍ଷ ହେଲାଣି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏ ପଲ୍ଲୀରେ ପ୍ରଶାସନ ଆସନ୍ତା 24/11/2025 ସୋମବାର ଦିନ ଆୟୋଜନ କରାଯାଉଛି ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଇଏ କଲ୍ୟାଣ ମଣ୍ଡପ ନିକଟରେ। ଆପଣମାନଙ୍କର ଯେଉଁ 12 ଗୋଟି ୱାର୍ଡ଼ ଅଛି, 12 ଗୋଟି ୱାର୍ଡ଼ର ଜନସାଧାରଣ ତାଙ୍କର ନିଜର ସମସ୍ୟା ହେଉ ବା ଗ୍ରାମର ହେଉ ବା ପଞ୍ଚାୟତର ସ୍ତରରେ ଯାହା ଯାହା ସୁବିଧା ପାଇବା ପାଇଁ 12 ଗୋଟି ୱାର୍ଡ଼ ଯେଉଁ ଅଛି, ଆପଣମାନେ ଆସି ପହଞ୍ଚିବେ। ଆମର ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ଆଖଣ୍ଡଳେଶ୍ୱର କଲ୍ୟାଣ ମଣ୍ଡପ ନିକଟରେ ଆୟୋଜନ କରାଯାଉଛି। ପଲ୍ଲୀରେ ପ୍ରଶାସନ, ରାଜ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି, ପଲ୍ଲୀରେ ପ୍ରଶାସନ ଅଫିସରମାନେ ଆସିବେ, ସବୁ ପଞ୍ଚାୟତରେ ବୁଲିବେ, ଲୋକଙ୍କ ସହିତ ଭେଟିବେ ଏବଂ ଲୋକଙ୍କ ସମସ୍ୟା ଯାହା ଥିବ ନେବେ, ତା'ର ସରକାରଙ୍କର ଯେଉଁ ସୁବିଧା ଅଛି ଲୋକମାନଙ୍କ ପାଇଁ ତାଙ୍କ ଦ୍ୱାରା ପାଇପାରିବେ। ଏଣୁ ଆମର ଆସନ୍ତା ସୋମବାର ଦିନ ଦିନ 10ଟାରୁ ଆରମ୍ଭ ହେଉଛି। ଆପଣମାନେ 12 ଗୋଟି ୱାର୍ଡ଼ ସହିତ ଅନ୍ୟମାନେ ଅଲଗା ବାଲିଅନ୍ତା ବ୍ଲକରେ ଯେଉଁମାନେ ଅଛନ୍ତି, ଅଲଗା ପଞ୍ଚାୟତରେ ମଧ୍ୟ ଏଠିକି ଆସିକି ଅଭିଯୋଗ ଆପଣଙ୍କର ଦେଇପାରିବେ ଏବଂ ତା'ର କପି ମଧ୍ୟ ଦେବେ ଏବଂ ଗୋଟେ କପି ରଖିବେ। ପର ମୁହୂର୍ତ୍ତରେ ଆପଣ ଆସିଥିଲେ, କ'ଣ ତା'ର ସମାଧାନ ହେଲା ନା ନାହିଁ, କ'ଣ ପାଇଁ ହେଲା ନାହିଁ, ତା'ର ତଦାରଖ କରିବାକୁ ସୁବିଧା ହେବ। ମୋ ପାଖରେ ଜଣେ ଭାଇ ଅଛନ୍ତି। ଆପଣ ଯେଉଁ ପଲ୍ଲୀରେ ପ୍ରଶାସନ ଆମ ପ୍ରତାପରୁଦ୍ରପୁର ପଞ୍ଚାୟତରେ ହେଉଛି ଆସନ୍ତା ସୋମବାର ଦିନ, ଆଉ ଆପଣଙ୍କ ଜାଣିଛନ୍ତି ଏ ବିଷୟରେ ହେଉଛି ବୋଲି? ଆଜ୍ଞା, ଜାଣିଲାଣି, ଆଉ ଜାଣିନଥିଲି, ଜାଣିଲେଣି। ଯଦି ଆପଣଙ୍କର କ'ଣ ଅଛି ସମସ୍ୟା ଅଛି ଯେଉଁ ପଞ୍ଚାୟତରେ, ଯେ ଆପଣ ଯେଉଁ ଆସିବେ, ଆପଣଙ୍କ ସମସ୍ୟା କ'ଣ ଅଛି, ପଲ୍ଲୀରେ ପ୍ରଶାସନରେ ଯୋଗ ଦେବେ? ମୋର ଆଜ୍ଞା ତ ଇଏ ଅଛି ଯେ ଯେଉଁ ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗିଥିଲା ସମ୍ପୂର୍ଣ୍ଣ, ମୋର 55 95 95,100 ଟଙ୍କା ଯେଉଁ ମିଳେ, 100 ସାଙ୍କସନ୍ ହେଇଥିଲା, କିନ୍ତୁ ମୁଁ 85 ପାଇଛି, ଆଉ 10,100 ପାଇନାହିଁ। ଓ ସେଇ ପାଇଁ ଅଭିଯୋଗ ଦେବେ ଆପଣ? ଏପର୍ଯ୍ୟନ୍ତ ବି ହେଲାଣି ପାଇନି। ଆଜ୍ଞା, ଅନେକ ଥର ବି କମ୍ପ୍ଲେନ୍ ବି କରିଛି। ହଁ, ଆପଣ ଆଗରୁ କମ୍ପ୍ଲେନ୍ କରିଛନ୍ତି। ଯାହା ହଉ, ଆସିବେ ସେଦିନ ଏବଂ ଅନ୍ୟମାନଙ୍କୁ ବି କହିବେ, ଯେଉଁମାନେ ଯାହା ଯାହା ଅସୁବିଧା ଅଛି, କାହାର ଘର, କାହାର ଲାଟ୍ରିନ୍, କାହାର ରାସ୍ତା, କାହାର ଭତ୍ତା, କାହାର ରେସନ କାର୍ଡ଼, ଯେଉଁ ସରକାରଙ୍କର ଲୋକହିତକାର ଯୋଜନା ଗୁଡ଼ିକ ଅଛି, ଯାହାର ଯାହା ଅସୁବିଧା ଅଛି କିମ୍ବା ବିଳମ୍ବ ହେଇଛି ବା କିମ୍ବା ଭତ୍ତା ପାଇଁ ଆପ୍ଲାଏ, ସେମାନେ ମଧ୍ୟ ସମସ୍ତେ ଆସନ୍ତୁ। ଏ 12 ଗୋଟି ୱାର୍ଡ଼ର ଜନସାଧାରଣ ଆସି ଏଠି ସମସ୍ତଙ୍କ ଅଭିଯୋଗ ଦିଅନ୍ତୁ ଏବଂ ଆକୁ ସରକାରଙ୍କ ଯେଉଁ ବିକାଶମୂଳକ କାମ ଆସୁଛି ଆପଣମାନଙ୍କ ପାଇଁ, ତା'ର ସୁଫଳ ନିଅନ୍ତୁ। ଜୟ ଜଗନ୍ନାଥ।